ଜୟଦେବ ହେଲ୍ଥ କେୟାରରେ ସ୍ୱାଭିମାନ ଦିବସ। ସମ୍ବାଦ ଆମ ଓଡ଼ିଶା ବାଲିଅନ୍ତା ବ୍ଲକ ବେଣ୍ଟପୁର ଶାସନ ସ୍ଥିତ ଜୟଦେବ ହେଲ୍ଥ କେୟାର ଓ ଜୟଦେବ ଫାଉଣ୍ଡେସନ ମିଳିତ ସହଯୋଗରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 172ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବାଲିଅନ୍ତା ସବ୍ ରେଜିଷ୍ଟ୍ରାର ପୂଜା ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ସଭାରେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ନାଥ ଦାସ, ଜାଗୁଳାଇ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ ଶେଖର ସାମନ୍ତରାୟ, ଡାକ୍ତର ତାପସ ରଞ୍ଜନ ଦାସ, ସିଓ ଡାକ୍ତର ଆରତୀ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଧୁସୂଦନଙ୍କ ଜୀବନ ଆଦର୍ଶର ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋନାଲି ନାୟକ, ଦୀପ୍ତିମୟୀ ରଣା, ବିନୋଦିନୀ ଜେନା, ଜ୍ୟୋତିର୍ମୟୀ ସାହୁ, ରଶ୍ମିରେଖା ଦାସ, ସତ୍ୟଜିତ ସେଠୀ ଓ କାଜଲ ବେହେରାଙ୍କ ସମେତ ସ୍ଥାନୀୟ ଲୋକ ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ବାଲିଅନ୍ତା ସମ୍ବାଦ ପ୍ରତିନିଧି ନିରଞ୍ଜନ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।